ତ ହାଏ ସମସ୍ତଙ୍କୁ, ଆଜିର ଭିଡିଓରେ ମୁଁ ଗୋଟିଏ କ୍ରିମ୍ ବିଷୟରେ ଆପଣମାନଙ୍କ ସହିତ ରିଭ୍ୟୁ ଦେବି, ଯାହାର ନାଁ ହେଉଛି ଆଜିଡର୍ମ କ୍ରିମ୍। ଆଉ ତାର ପରସେଣ୍ଟେଜ୍ ସବୁ ଅଲଗା ଅଲଗା ଅଛି, 10% ଅଛି, 15% ଅଛି, 20% ବି ଅଛି, କିନ୍ତୁ ମୁଁ ଯେଉଁ ଉପରେ ରିଭ୍ୟୁ ଆଜି ଆପଣମାନଙ୍କ ସହିତ ସେୟାର କରିବି ସେଇଟା ହେଉଛି ଆଜିଡର୍ମ 10%। ଆଉ ଏଇ କ୍ରିମ୍ର ରିଭ୍ୟୁ ଏଇଥିପାଇଁ ମୁଁ ସେୟାର କଲି କି ମୋର ଆଜି ଆକ୍ଚୁଆଲି ଟପିକ୍ ଗୋଟେ ଅଲଗା ଜିନିଷ ଥିଲା, ମୁଁ ଅଲରେଡ଼ି ସୁଟ୍ ବି କରିଦେଇଥିଲି ଆଉ ତାକୁ ଏଡିଟ୍ ବଗେରା ବି ସାରିଦେଇଥିଲି, କିନ୍ତୁ କାଲି ରାତିରେ ମୁଁ ଜଣେ ଭଉଣୀଙ୍କ ସହିତ ଇନଷ୍ଟାଗ୍ରାମରେ କଥା ହେଉଥିଲି, ସେ ମୋତେ ମେସେଜ୍ କରିଥିଲେ, ବହୁତ ଭରସା ରଖିକି ସେ ମେସେଜ୍ କରିଥିଲେ, ଆଉ ମୋତେ ଲାଗିଲା ତାଙ୍କ ମେସେଜ୍ରୁ ସେ ବହୁତ ନିଡ୍ କରୁଛନ୍ତି ଏଇ ଟପିକ୍କୁ। ତ ମୁଁ ଭାବିଲି କି ମୋର ରିଭ୍ୟୁ ତ ଅଲଗା ଜିନିଷ, ଆକ୍ଚୁଆଲି ମାନେ କେତେଟା ହର୍ବାଲ ଲିପଷ୍ଟିକ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ଆଉ ଫେସିଆଲ୍ ବମ୍ କରିକି ଗୋଟେ ଜିନିଷ ଅଛି ଯେଉଁଟାକି ଆପଣମାନଙ୍କୁ ୱିଦିନ୍ 5 to 6 minutes ଭିତରେ ଲାଇକ୍ ଫେସିଆଲ୍ ଗ୍ଲୋ ଆପଣଙ୍କ ଫେସ୍ରେ ଗୋଟେ ଦେବ। ତ ତାର ରିଭ୍ୟୁ ମୁଁ ପୁରା ଟୋଟାଲି ସୁଟ୍ କରିକି ତାକୁ ପୁରା ରେଡ଼ି କରିକି ରଖିଥିଲି, କିନ୍ତୁ ଯେତେବେଳେ ମୁଁ ଦେଖିଲି କି ତାଙ୍କର ଏଇଟା ପ୍ରୋବ୍ଲେମ୍ ଅଛି ଆଉ ତାଙ୍କର ଦରକାର ଏଇ ଭିଡ଼ିଓ ଉପରେ କିଛି ସଜେସନ୍ ଏଇ ଟପିକ୍ ଉପରେ ଥିଲା, ଆଉ ଏମିତି ବି ଜିନିଷ ଥିବ ବହୁତ ଲୋକ ବି ଏଇ ଜିନିଷକୁ ତାଙ୍କର ବୋଲି ନୁହଁ, ବହୁତ ଲୋକ ବି ଏମିତି ଥିବେ ଯେଉଁମାନେ ଭିଡ଼ିଓ ଦେଖିଲା ପରେ ତାଙ୍କର ବି ବହୁତ ସାରା ଜିନିଷର ସଲ୍ୟୁସନ୍ ସେମାନେ ପାଇଯିବେ, ବହୁତ ଡାଉଟ୍ ତାଙ୍କର କ୍ଲିୟର ହେଇଯିବ। ତ ମୁଁ ଭାବିଲି ମୋର ରିଭ୍ୟୁ ତ ଆଜି ନହେଲେ କାଲି ଯେଉଁଦିନ ହେଲେ ବି ଯିବ, ଆଗେ ଯେଉଁ ଜିନିଷଗୁଡ଼ା ଲୋକମାନଙ୍କର ଦରକାର ସେ ଜିନିଷ ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଗୋଟେ ବିଶ୍ୱାସରେ ଯେତେବେଳେ ସେ ମୋ ଉପରେ ବିଶ୍ୱାସ କରିକି ଏ ଜିନିଷ ଚାହୁଁଛନ୍ତି, ସେ ଜାଣିଛନ୍ତି କି ଦିଦି ଯାହା ବି କହିବେ କିଛିଟା ଭଲ ଜିନିଷ ସେୟାର କରିବେ, ତ ମୁଁ ତା ଉପରେ ପୁରା ରିସର୍ଚ୍ଚ କରିକି ଆପଣମାନଙ୍କ ସହିତ ଆଜି ଭିଡ଼ିଓଟା ସେୟାର କରିବି। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟାକୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଦେଖନ୍ତୁ ଷ୍ଟାର୍ଟିଂରୁ କହୁଛି ଆଜିଡର୍ମ କ୍ରିମ୍କୁ ଯଦି ଆପଣମାନେ କୌଣସି ଫେୟାରନେସ୍ ପାଇଁ ୟୁଜ୍ କରୁଛନ୍ତି ତ ମୋ ସଜେସନ୍ ଅନୁସାରେ ସେଇଟା କେବେ ବି ୟୁଜ୍ କରନ୍ତୁ ନାହିଁ, ତାର ଅଲଗା ଅଲଗା ଜିନିଷ ଅଛି, କେଉଁ କେଉଁ ଜିନିଷ ଉପରେ ଆପଣ ତାକୁ ୟୁଜ୍ କରିପାରିବେ, ତାର ସାଇଡ୍ ଇଫେକ୍ଟ କ'ଣ, ଏଇ ଜିନିଷ ଷ୍ଟାର୍ଟ କେବେ ହେଇଥିଲା, କ'ଣ ଇଏ କେମିକାଲ, ସବୁ ଜିନିଷର ମାନେ ଡାଉଟ୍ ଆଜି ଆପଣମାନଙ୍କର ଏଇ ଗୋଟିଏ ଭିଡ଼ିଓରେ ମୁଁ କ୍ଲିୟର କରିଦେବି। ତ ଡେରି ନ କରି ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ ଅନ୍ କ୍ରିମ୍ 10% ଉପରେ ଆଜି ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି ବା ଆପଣମାନଙ୍କୁ କିଛି ସେୟାର କରିବି ତା ଉପରେ। ଦେଖନ୍ତୁ ଏଇ କ୍ରିମ୍ ବାଇ ଏସିଡ଼ିଟା ଆକ୍ଚୁଆଲି ଷ୍ଟାର୍ଟ କେବେଠୁ ହେଲା, ମାନେ ଗୋଟେ ଟାଇମ୍ ଥିଲା ଯେତେବେଳେ ଆମ ଲୋକମାନଙ୍କ ବଡିରେ ସବୁ ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚେସ୍ ଆସିଯାଉଥିଲା, ଗୋଟେ ଗୋଟେ ପାର୍ଟରେ ବ୍ୟାକ୍ ହଉ, ହାତ ହଉ, ଗୋଡ଼ ହଉ, ସବୁଠି ହ୍ୱାଇଟ୍ ହ୍ୱାଇଟ୍ ଏମିତି ରାଉଣ୍ଡ ବାଲା ପ୍ୟାଚ୍ ଆସିଯାଉଥିଲା, ମୁଁ ପିକ୍ଚର ଲଗେଇଦେବି ଆପଣମାନେ ଦେଖିଦେବେ। ସେତେବେଳେ ଆକ୍ଚୁଆଲି ଏ ଜିନିଷ ପ୍ରତି କାହାର ବି ଏତେ ଆଇଡ଼ିଆ ନଥିଲା, ଯେତେବେଳେ ଏଇସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା ଧୀରେ ଧୀରେ ଲୋକମାନଙ୍କ ପାଖରେ ଏଇ ଡିଜିଜ୍ଟା ବଢ଼ିବାକୁ ଲାଗିଲା, ସେତେବେଳେ ଡକ୍ଟର ଆଉ ଆମ ସାଇଣ୍ଟିଷ୍ଟମାନେ ଉପରେ ଅଧିକ ଅଧିକ ରିସର୍ଚ୍ଚ କରିକି ଜାଣିବା ପାଇଁ ଚେଷ୍ଟା କଲେ, ସେ ଦେଖିଲେ କି ଆମ ବଡିରେ ଆକ୍ଚୁଆଲି ଏମିତି କିଛି ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ କି ଆଜିଲିକ୍ ଏସିଡ୍ ଯେଉଁଟାକି ଆମ ଆଜିଡର୍ମ କ୍ରିମ୍ରେ ଅଛି 10%, ତ ସେଇ ଏସିଡ୍ଟା କିଛିଟା ବ୍ୟାକ୍ଟେରିଆ ଏମିତି ଆମ ବଡିରେ ବି ଅଛନ୍ତି ଯେଉଁମାନେ ତାକୁ କ୍ରିଏଟ୍ କରନ୍ତି, ଆଉ ଯେଉଁଠି ସେମାନେ ଗ୍ୟାଦରିଂ ହେଇଯାଆନ୍ତି ସେଇ ଏରିଆଟା ଆମର ଟିକେ ଅଲଗା ବଡି ପାର୍ଟ ଅପେକ୍ଷା ସେ ଟିକେ ଲାଇଟନିଂ ହେଇଯାଏ, ମାନେ ଟିକେ ହ୍ୱାଇଟ୍ କଲର୍ ତାର ହେଇଯାଏ। ତ ଏଇଠୁ ଆମେ ଜାଣିଲେ କି ଆଜିଲିକ୍ ଏସିଡ୍ଟା ଆମର ବଡିକୁ ହ୍ୱାଇଟନିଂ କରିବା ପାଇଁ ବି ହେଲ୍ପ କରେ। ତ ସେଇ ଜାଗାରେ ସେମାନେ ଚେଷ୍ଟା କଲେ ଯେ ଇଏ ଆକ୍ଚୁଆଲି କେମିକାଲ କହିପାରିବାନି, ପ୍ରପର କେମିକାଲ ନାଁକୁ ଦେଇପାରିବାନି, କାରଣ ଇଏ ଯେଉଁଠୁ ବି ବାହାରେ ସେଗୁଡ଼ା ସବୁ ହେଉଛି ଆମର ହର୍ବାଲ ଜିନିଷ, ଲାଇକ୍ ଆମର ଗହମ, ରାଇସ୍ ଏସବୁ ଜିନିଷରୁ ବହୁତ ମେଥଡ ଅନୁସାରେ ଫଲୋ କରିକି ସେମାନେ ସିଏ କ'ଣ କରେ ନା ସିଏ ଆମ ବଡିକୁ ଲାଇଟନିଂ କରିବାକୁ ହେଲ୍ପ କରେ। ଫାର୍ଷ୍ଟ ଜିନିଷ ଆପଣମାନେ ଜାଣିଗଲେ ଆର ଇଏ କେଉଁଠୁ ବାହାରେ ଆଉ ଇଏ ଷ୍ଟାର୍ଟିଂ କେବେଠୁ ହେଇଥିଲା ଆର ୟୁଜେସ୍। ଏବେ ଆମେ ଜାଣିବା ୟାକୁ ଆମେ କୋଉ କୋଉ ଜାଗାରେ ୟୁଜ୍ କରିପାରିବା। ଦେଖନ୍ତୁ ଯଦି ଆପଣମାନଙ୍କର ଯେଉଁ ଦାନା ବାହାରେ ମୁହଁରେ ଆପଣମାନେ ଜାଣିଥିବେ, ମୁଁ ପିକ୍ଚର ଲଗେଇଦେବି ଯେଉଁମାନେ ବି ଜାଣିପାରୁନଥିବେ କ୍ଲିଅର ହେଇଯିବେ, ଗୋଟେ ଗୋଟେ ମାନେ କ'ଣ କହିବି ଘମିର ତ ନୁହଁ, ସେ ଛୋଟ ବଥ ପରିକା ହେଇକି ପାଚିଯିବ ଆଉ ତା ଚାରିପଟ ରେଡ଼ନେସ୍ ଆସିଯିବ, ସେଇ ଜାଗାରେ ଆପଣମାନେ ୟାକୁ ୟୁଜ୍ କରିପାରିବେ। ଆଉ ଆଉ ଗୋଟେ ଜିନିଷ ହେଲା ଆପଣମାନେ ଆକ୍ନେର ଯେଉଁ ମାର୍କ ସବୁ ରହିଯାଉଛି, ମୁଁ ଗାଢ଼ କଥା କହୁନି, ମୁଁ କହୁଛି ମାର୍କ, ତ ଯେଉଁ ନିଶାନ ସବୁ ରହିଯାଉଛି ବା ସ୍କାର ସବୁ ରହିଯାଉଛି ସେଇ ଜାଗାରେ ଆପଣମାନେ ଆକୁ ୟୁଜ୍ କରିପାରିବେ। ଦେନ୍ ଆଉ ଗୋଟେ ଜିନିଷ ହେଲା ଯଦି ଆପଣଙ୍କର କିଛିଟା କୌଣସି ଜିନିଷ ଧର ମଶା କାମୁଡ଼ି ଦେଇଛି ବା ଆପଣଙ୍କର ନଖର କେଉଁଠି ନିଶାନ ରହିଯାଇଛି, ଦାଗ ରହିଯାଇଛି, ତ ଦାଗ ବଗେରାରେ ବି ଆପଣମାନେ ଆକୁ ୟୁଜ୍ କରିପାରିବେ। ଆଉ ଗୋଟେ ଜିନିଷ ହେଲା ମେନ୍ ଜିନିଷ ଯେଉଁମାନଙ୍କର ମେଲାଜମା ଅଛି, ମେଲାଜମା ଆଉ ପିଗମେଣ୍ଟେସନ ଯେଉଁଟାକୁ ଆମେ କହୁଛେ, ସେଇ ଜାଗାରେ ବି ଆପଣମାନେ ଚାହିଁଲେ ଆଜିଡର୍ମ କ୍ରିମ୍କୁ ୟୁଜ୍ କରିପାରିବେ। ଆର ସାଇଡ୍ ଇଫେକ୍ଟ କ'ଣ ଯଦି କହିବା, ଦେଖନ୍ତୁ ଯେହେତୁ ଇଏ ହର୍ବାଲ ଜିନିଷ ଆର ସାଇଡ୍ ଇଫେକ୍ଟ ଏତେ କିଛି ନଥାଏ, କିନ୍ତୁ
କାହାର ବଡି କୋଉ କ୍ରିମକୁ ନେଇକି କେତେ ରିଆକ୍ଟ କରିବ ସେଇଟା ଆମେ ମାନେ ଜାଣିନା। ଆଉ ଗୋଟେ ଜିନିଷ ହେଲା, ଯେଉଁମାନଙ୍କର ନ୍ୟାଚୁରାଲି ହଉ କି କିଛି ପ୍ରଡକ୍ଟ ୟୁଜ କରିକି ହଉ, ଆପଣ ଖରାକୁ ଗଲାବେଳେ ଆପଣଙ୍କ ଗାଲ ସବୁ ରେଡ୍ ରେଡ୍ ହେଇଯାଉଛି, ସେଇ ଜାଗାରେ ବି ଡର୍ମାଟୋଲୋଜିଷ୍ଟ ମାନେ ବା କେଇ କ୍ରିମ ସଜେଷ୍ଟ କରିଥାନ୍ତି। ଯେକୌଣସି କ୍ରିମ ଆପଣ ୟୁଟ୍ୟୁବରୁ ହଉ କି ଯେଉଁ ଜାଗାରୁ ହଉ ଆପଣଙ୍କୁ କିଏ ବି ରେଫର କରୁଛନ୍ତି, ବେଟର ହବ ଆପଣ ମାନେ ଟିକେ ପ୍ୟାଚ୍ ଟେଷ୍ଟ କରିଦିଅନ୍ତୁ। ପ୍ୟାଚ୍ ଟେଷ୍ଟ କେମିତି କରିବେ ସେ ପ୍ରୋସେସ ବି ମୁଁ ଆପଣମାନଙ୍କୁ କହିଦେଉଛି। କ୍ରିମରୁ ଟିକେ ନେବେ, ଆଇଦର ଏଇ ଜାଗାରେ ହଉ ନହେଲେ ଏଇ ଜାଗାରେ ହଉ, ଆପଣ ମାନେ ଟିକେ ଲଗେଇଦେବେ ଭଲ ଭାବରେ, ତାକୁ 12-24 ଘଣ୍ଟା ଯାଏ ଛାଡ଼ିଦେବେ। ଦେଖିବେ ଯଦି ଏଠି କିଛି ଆପଣଙ୍କର ଶୋ କଲା, କିଛି ଇରିଟେସନ ଶୋ କଲା କି କିଛି ବି ଉଠିଲା କି ଯାହା ବି ହେଲା, ତ ଆପଣମାନେ ଜାଣିବେ କି ଆପଣମାନଙ୍କ ପାଇଁ ଏଇ କ୍ରିମଟା ସେଫ୍ ନୁହଁ। ଯେତେ ବି ଆମେମାନେ ସେଫ୍ କହିଲେ ବି ଯଦି ଆପଣମାନଙ୍କ ବଡିକୁ ସେ ସୁଟ୍ ନ କରୁଛି ତାହେଲେ ଦୟାକରି ତାକୁ ଲଗାନ୍ତୁ ନାହିଁ। ଯଦି ଆପଣମାନଙ୍କ ଆମେ ଯେତେ କହିଲେ ଖରାପ କ୍ରିମ ଯଦି ଆପଣମାନଙ୍କ ବଡିକୁ ସୁଟ୍ କରୁଛି, ଆପଣଙ୍କ ବଡିକୁ ସୁଟ୍ କରୁଛି, ଆପଣମାନେ ଲଗେଇ ପାରିବେ। ତ ସେଇଭଳିଆ ଜିନିଷ ଆପଣମାନେ ପ୍ୟାଚ୍ ଟେଷ୍ଟ କରିଦେବେ, ଆଉ ଯଦି କିଛି ଆପଣମାନଙ୍କୁ ଇନଫେକ୍ସନ୍ ନ ଲାଗିଲା, ଯଦି କିଛି ଇରିଟେସନ୍ ନ ଲାଗିଲା, ଇଚିଂ ନ ହେଲା, ତାହେଲେ ଆପଣମାନେ ଆକୁ ୟୁଜ୍ କରିପାରିବେ। ବେଟର ହବ ଆପଣଙ୍କୁ ଯଦି କେଉଁ ଡର୍ମାଟୋଲୋଜିଷ୍ଟ ଏଇ କ୍ରିମ ସଜେଷ୍ଟ କରୁଛନ୍ତି ତାହେଲେ ଆପଣମାନେ ୟୁଜ୍ କରନ୍ତୁ। ଆଉ ଗୋଟେ ଜିନିଷ ହେଲା, ଯେଉଁ ପ୍ରେଗନେଣ୍ଟ ଲେଡ଼ିଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଯେଉଁ ଆଜିଡର୍ମ କ୍ରିମ ବା ଆଜିଟିକ୍ ଏସିଡ୍ର କିଛି ବି ସାଇଡ୍ ଇଫେକ୍ଟ ଆଜି ପର୍ଯ୍ୟନ୍ତ ଶୋ କରିନି, ତ ସେମାନେ ବି ଚାହିଁଲେ ଆକୁ ୟୁଜ୍ କରିପାରିବେ। କିନ୍ତୁ ଯେହେତୁ ଆପଣମାନେ ବହୁତ ସାରା ବହୁତ ସ୍ତ୍ରୀ ଲୋକ ମୋତେ ମେସେଜ୍ କରନ୍ତି, ଯେଉଁ ବି କ୍ରିମ ଉପରେ ମୁଁ ରିଭ୍ୟୁ ଦିଏ, ଦିଦି ଆମେ ପ୍ରେଗନେଣ୍ଟ ଅଛୁ ଆମେ କ'ଣ ଏଇ କ୍ରିମ ୟୁଜ୍ କରିପାରିବୁ, ଦେଖନ୍ତୁ ଆପଣଙ୍କ କଣ୍ଡିସନ ହେଲା ଆପଣ ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି, ଆପଣଙ୍କ ଭିତରେ ଆଉ ଗୋଟେ ଜିନିଷ କ୍ରିଏଟ୍ ହେଉଛି, ତ ଆପଣଙ୍କ ବଡିର ବି ରିଆକ୍ସନ୍ ସେ ଅନୁସାରେ ଥାଏ। ତ ବେଟର ହେବ ଆପଣ କୌଣସି ବି ଜିନିଷ ଲଗେଇବା ପୂର୍ବରୁ ଆପଣ ଯେଉଁ ଡକ୍ଟରଙ୍କ ସହିତ କନ୍ସର୍ନ କରୁଛନ୍ତି ତାଙ୍କୁ ଟିକେ ପଚାରିକି ଆପଣ ନେବେ କି ଯେକୌଣସି କ୍ରିମ ଲଗାନ୍ତୁ, ଆପଣମାନେ ଟିକେ କନ୍ସର୍ନ କରିକି ଲଗେଇବେ। ଯେଉଁମାନେ ଫିଡ୍ କରୁଛନ୍ତି ବେବିମାନଙ୍କୁ ସେମାନଙ୍କ ପାଇଁ ବି ଏଇ ଆଜିଟିକ୍ ଏସିଡ୍ର କିଛି ଆଜି ପର୍ଯ୍ୟନ୍ତ ସାଇଡ୍ ଇଫେକ୍ଟ ଶୋ କରିନି, ଫିର୍ ବି ମୁଁ କହୁଛି ଆପଣମାନେ ଟିକେ କନ୍ସର୍ନ କରିଦେବେ, ଟିକେ ପ୍ୟାଚ୍ ଟେଷ୍ଟ କରିବେ, ଆପଣମାନେ ତାକୁ ୟୁଜ୍ କରିପାରିବେ। ତାପରେ ଆମେ ଜାଣିବା ଯେ ୟାର ସାଇଡ୍ ଇଫେକ୍ଟ କ'ଣ ଥାଏ କି ନଥାଏ। ଦେଖନ୍ତୁ ସାଇଡ୍ ଇଫେକ୍ଟ କହିବାକୁ ଗଲେ ୟାର ବହୁତ ରେୟାର ସାଇଡ୍ ଇଫେକ୍ଟ ଦେଖାଯାଏ, କାରଣ ଯେହେତୁ ଇଏ ହର୍ବାଲ ଜିନିଷରୁ ବାହାରୁଛି ତ ସାଇଡ୍ ଇଫେକ୍ଟ ନାହିଁ କହିବାକୁ ଗଲେ ଚଳେ। କିନ୍ତୁ ବହୁତ ଲୋକଙ୍କର ଯେମିତିକି ମୁଁ କହିଲି, ସମସ୍ତଙ୍କର ବଡିର କଣ୍ଡିସନ ଅଲଗା ଅଲଗା ଥାଏ, ତାଙ୍କର ସବୁ ଜିନିଷ କାହାର କେଉଁ ଟାଇପ୍ର ଥାଏ ସେଇଟା ଠିକ୍ ନଥାଏ। ତ ବହୁତ ଲୋକ ବହୁତ କମ୍, ଯଦି ବି ସାଇଡ୍ ଇଫେକ୍ଟ ନଥାଏ, ବହୁତ କମ୍ ଲୋକଙ୍କର ସାଇଡ୍ ଇଫେକ୍ଟ ଶୋ କରାଏ, ଯେମିତିକି ଇଚିଂ ହେଲା, ରେଡ୍ନେସ୍ ହେଲା, ଏଇ ମାନେ କମ୍ କମ୍ ସାଇଡ୍ ଇଫେକ୍ଟ, ଏତେ କିଛି ହାର୍ମଫୁଲ ସାଇଡ୍ ଇଫେକ୍ଟ ଏଥିରେ ଆଜି ପର୍ଯ୍ୟନ୍ତ କାହାର ବି ବାହାରିନି ଏଇ କ୍ରିମ୍କୁ ୟୁଜ୍ କଲା ପରେ। ତ ବହୁତ କମ୍ ସାଇଡ୍ ଇଫେକ୍ଟ ଏଥିରେ ଶୋ କରାଯାଏ। ଆଉ ଗୋଟେ ଜିନିଷ କହିବି, ଯେଉଁମାନେ ବି ଫେୟାରନେସ୍ ପାଇଁ କି ସ୍କିନ୍କୁ ଲାଇଟନିଂ କରିବା ପାଇଁ ଏଇ କ୍ରିମ୍କୁ ୟୁଜ୍ କରୁଛନ୍ତି, ଦୟାକରି ଏସବୁ ଜିନିଷ ମାନେ ୟୁଜ୍ କରନ୍ତୁ ନାହିଁ, କାରଣ ଏସବୁ ଜିନିଷ ସ୍କିନ୍ ଲାଇଟନିଂ ଉପରେ ନେଇକି ନୁହଁ, ଇଏ ପ୍ରପର କିଛିଟା ଜିନିଷ ଥାଏ ଯେଉଁଥିପାଇଁ କି ଏହାକୁ ୟୁଜ୍ କରାଯାଏ। ଯେଉଁମାନଙ୍କୁ ମୁଁ ଯେମିତି କହିଲି, ଯେଉଁ ଯେଉଁ ଜିନିଷ ମେଲାଜମା ହେଲା, କିଛି ଯେଉଁ ଦାନା ଭଳିଆ ବାହାରିକି ସେ ଜିନିଷ ହେଲା, ନହେଲେ ଆପଣଙ୍କର କିଛି ସ୍କାର ଅଛି, କିଛି ମାର୍କ ଅଛି, ସେ ଜିନିଷକୁ ନେଇକି ଆପଣମାନେ ଆକୁ ୟୁଜ୍ କରିପାରିବେ। କିଛି ରେଡ଼ନେସ୍ ଆସୁଛି ମୁହଁରେ, ସେ ଜିନିଷକୁ ନେଇକି ଆପଣମାନେ ୟୁଜ୍ କରିପାରିବେ। ବେଟର ହେବ ଆପଣ ଡର୍ମାଟୋଲୋଜିଷ୍ଟର କନ୍ସର୍ନ ନେଇ ଯେକୌଣସି ମେଡ଼ିସିନ୍ ଟ୍ରିଟମେଣ୍ଟ ଆପଣମାନେ ଚାହୁଁଛନ୍ତି ସେଇ ଜିନିଷକୁ ଆପଣମାନେ ଟିକେ କନ୍ସର୍ନ କରିକି ଲଗାନ୍ତୁ। ଆଉ ୟାକୁ ୟୁଜ୍ କରିବାର ପ୍ରୋସେସ୍ ବି ମୁଁ କହିଦେଉଛି, ଆପଣ ଆକୁ ଦିନରେ ରାତିରେ ଲଗେଇ ପାରିବେ ଫେସ୍ ୱାଶ୍ କରିକି, ଯେହେତୁ ଏଥିରେ କିଛି ହାର୍ମଫୁଲ୍ କେମିକାଲ ନାହିଁ, କିଛି ବି ପ୍ରୋବ୍ଲେମ୍ ଏଥିରେ ନାହିଁ। ଆପଣମାନେ ଡେ ଆଉ ନାଇଟ୍ ଦୁଇଟା ଯାକରେ ଆକୁ ବ୍ୟବହାର କରିପାରିବେ। ସନସ୍କ୍ରିନ୍ ଆପଣମାନେ ମଷ୍ଟ ଲଗେଇବେ, ଯେହେତୁ ଆପଣମାନେ କିଛି ଜିନିଷ ଲଗାଉଛନ୍ତି ଯେଉଁଟାକି ଆପଣଙ୍କ ସ୍କିନ୍କୁ ବହୁତ ଜଲ୍ଦି ରିପେୟାର କରୁଛି, ତ ବହୁତ ଚାନ୍ସ ଥାଏ କି ସେ ବହୁତ ରିଆକ୍ଟ କରିବ ସ୍କିନ୍ ଆପଣମାନଙ୍କର। ଯେହେତୁ ଖରାକୁ ଆପଣମାନେ ଯିବେ, କାମ ନିହାତି ଭାବରେ ପଡ଼ିବ, ତ ସନସ୍କ୍ରିନ୍ ନିହାତି ଭାବରେ ମଷ୍ଟ ଆପଣମାନେ ୟୁଜ୍ କରିବେ, ଆଉ ମଶ୍ଚରାଇଜର ବି କମ୍ପଲସରି, କାରଣ ଆପଣ ଯେତିକି ଜିନିଷ ଲଗାଉଛନ୍ତି ତାର ଆପଣଙ୍କର ନ୍ୟାଚୁରାଲି ଯେଉଁ ମଶ୍ଚରଟା ଧୀରେ ଧୀରେ ସ୍କିନ୍ରୁ କମିଯିବ। ତ ନିହାତି ଭାବରେ ଆପଣମାନେ ଏତିକି ଜିନିଷ ଧ୍ୟାନ ରଖିବେ, ବାକି ଆଉ ସବୁ ଜିନିଷ ଯାହା ଯାହା ଆପଣମାନଙ୍କୁ କହିଲି, ମୋତେ ଲାଗୁଛି ଆପଣମାନଙ୍କୁ ଟୋଟାଲି ମୁଁ କ୍ରିମ୍ର ରିଭ୍ୟୁ ଦେଇଦେଲି। ଆଶା କରୁଛି ଆପଣମାନେ ଯାହା ମୋଠୁ ଚାହୁଁଥିଲେ ମୁଁ ଭିଡ଼ିଓରେ କହିଦେଇଛି। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କଣ୍ଟେଣ୍ଟକୁ ନେଇକି। ସେପର୍ଯ୍ୟନ୍ତ ଭଲରେ ରୁହନ୍ତୁ,